ସାବେରୀ ସିଲେରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଗତ ଜାନୁଆରୀ 8 ତାରିଖରୁ ଆୟୋଜିତ ସାବେରୀ ସିଲେରୁ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଓଡ଼ିଶା ସୀମାନ୍ତ ମୋଟୁ ଗ୍ରାମର ଉଭୟ ପାର୍ଶ୍ୱରେ ବୋହି ଯାଉଥିବା ସାବେରୀ ଓ ସିଲେରୁ ନଦୀର ନାମକୁ ନେଇ ପ୍ରଥମ ଥର ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ପ୍ରାୟ 32ଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଟୁର୍ଣ୍ଣାମେଣ୍ଟର ଶେଷ ତଥା ଫାଇନାଲ ମ୍ୟାଚ୍ରେ ଓଡ଼ିଶାର ଭୁବନପଲ୍ଲୀ ଓ ଆନ୍ଧ୍ରପ୍ରଦେଶର ମୁତୁଗୁଡ଼ାମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁତୁଗୁଡ଼ାମ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 137 ରନ୍ କରିଥିବା ବେଳେ ଜବାବରେ ଭୁବନପଲ୍ଲୀ ଦଳ 7 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲେ। ଏହି ଅବସରରେ ବିଜୟୀ ଦଳକୁ ଟ୍ରଫି ସହ ନଗଦ 50 ହଜାର ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରାଜିତ ଦଳକୁ ଟ୍ରଫି ସହ ନଗଦ 35 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ଉତ୍ତମ ଖେଳ ପ୍ରଦର୍ଶନ ପାଇଁ man of the match Bishnu Sandhi, man of the series Bandami ସାୱାମି ଏବଂ ଏମାନଙ୍କୁ ପୁରସ୍କାର କରାଯାଇଛି। ଏହି ଅବସରରେ ଆୟୋଜିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କାଲିମେଳା ବ୍ଲକ ଚେୟାରମ୍ୟାନ୍ ମାଲାମାଡ଼ି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନପଲ୍ଲୀ ସରପଞ୍ଚ ସୁବା ମାଡ଼କାମୀ, ସୁବା ରାଓ ପାତ୍ର, ନିମାୟିତରଣ ପଣ୍ଡା, ମୋଟର ପୂର୍ବତନ ସରପଞ୍ଚ ଦରି ଲିଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।